ଜାତୀୟ ବାଳିକା ଶିଶୁ ଦିବସ ପ୍ରଥମେ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2008, ଅପସନ୍ ବି 2006, ଅପସନ୍ ସି 2007, ଅପସନ୍ ଡି 2009। ଅପସନ୍ ଏ ରାଇଟ୍ ଆନ୍ସର୍। ପ୍ରତିବର୍ଷ ବିଶ୍ୱ ୟୁନାନି ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 11 ଫେବୃଆରୀ, ଅପସନ୍ ବି 12 ଫେବୃଆରୀ, ଅପସନ୍ ସି 16 ଫେବୃଆରୀ, ଅପସନ୍ ଡି 10 ଫେବୃଆରୀ। ଅପସନ୍ ଏ ରାଇଟ୍ ଆନ୍ସର୍। ପ୍ରତିବର୍ଷ କେଉଁ ଦିନ ଜନ ଔଷଧି ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ 6 ମାର୍ଚ୍ଚ, ଅପସନ୍ ବି 7 ମାର୍ଚ୍ଚ, ଅପସନ୍ ସି 8 ମାର୍ଚ୍ଚ, ଅପସନ୍ ଡି 9 ମାର୍ଚ୍ଚ। ଅପସନ୍ ବି ରାଇଟ୍ ଆନ୍ସର୍। କେଉଁ ଦିନ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ 22 ଏପ୍ରିଲ, ଅପସନ୍ ବି 23 ଏପ୍ରିଲ, ଅପସନ୍ ସି 26 ଏପ୍ରିଲ, ଅପସନ୍ ଡି 25 ଏପ୍ରିଲ। ଅପସନ୍ ସି ରାଇଟ୍ ଆନ୍ସର୍। ଅନ୍ତର୍ଜାତୀୟ ନର୍ସ ଦିବସ ପାଇଁ ଥିମ୍ କ'ଣ? ଅପସନ୍ ଏ ଆୱାରନେସ୍ ଆୱାର ଫ୍ୟୁଚର୍ ଦ ଇକୋନମିକ୍ ପାୱାର ଅଫ୍ କେୟାର, ଅପସନ୍ ବି କ୍ଲୋଜିଂ ଦ ଗ୍ୟାପ୍, ଅପସନ୍ ସି ନର୍ସ ଏ ଭଏସ୍ ଟୁ ଲିଡ୍, ଅପସନ୍ ଡି ନର୍ସ ଏ ଫୋର୍ସ ଫର୍ ଚେଞ୍ଜ। ଅପସନ୍ ଏ ରାଇଟ୍ ଆନ୍ସର୍। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ମେଟ୍ରୋଲୋଜି ଡେ ଭାବରେ ପାଳନ କରାଯାଏ? ଅପସନ୍ ଏ 18 ମେ, ଅପସନ୍ ବି 19 ମେ, ଅପସନ୍ ସି 20 ମେ, ଅପସନ୍ ଡି 21 ମେ। ଅପସନ୍ ସି ରାଇଟ୍ ଆନ୍ସର୍। କେଉଁ ଦିନକୁ ଆନ୍ତର୍ଜାତୀୟ ନର୍ସ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ ମେ 12, ଅପସନ୍ ବି ମେ 13, ଅପସନ୍ ସି ମେ 11, ଅପସନ୍ ଡି ମେ 14। ରାଇଟ୍ ଆନ୍ସର୍ ଅପସନ୍ ଏ। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ଶରଣାର୍ଥୀ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ 19 ମେ, ଅପସନ୍ ବି 20 ମେ, ଅପସନ୍ ସି 21 ମେ, ଅପସନ୍ ଡି 22 ମେ। ରାଇଟ୍ ଆନ୍ସର୍ ଅପସନ୍ ବି। କେଉଁ ଦିନକୁ ବାର୍ଷିକ ବିଶ୍ୱ ଥାଇରଏଡ଼୍ ଡେ ଭାବରେ ପାଳନ କରାଯାଏ? ଅପସନ୍ ଏ 23 ମେ, ଅପସନ୍ ବି 24 ମେ, ଅପସନ୍ ସି 25 ମେ, ଅପସନ୍ ଡି 26 ମେ। ଅପସନ୍ ସି ରାଇଟ୍ ଆନ୍ସର୍। କେଉଁ ଦିନ ଭାରତରେ ବିଶ୍ୱ କାରଗିଲ ବିଜୟ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ 25 ଜୁଲାଇ, ଅପସନ୍ ବି 26 ଜୁଲାଇ, ଅପସନ୍ ସି 27 ଜୁଲାଇ, ଅପସନ୍ ଡି 28 ଜୁଲାଇ। ଅପସନ୍ ବି ରାଇଟ୍ ଆନ୍ସର୍।